କୋଉ ଦିଦି ଏମବିକେ ଦିଦି କହିଥିଲେ ଯେ ଏସଏଜି ର ମିଟିଂ ହବ ସବୁ ଏସଏଜି ମେମ୍ବର ମାନଙ୍କୁ ଷ୍ଟାଡିୟମ ଢୁକି ଡକେଇକିନି ନେଇଥିବ ହେଟା ମିଟିଂ ହବ ହଁ ତାପରେ କ'ଣ ହେଲା ଏଠି ଆସିଲା ପରେ ସବୁ ଏସଏଜି ମେମ୍ବର ଆସିଥିଲେ ତାପରେ ଆସିଲା ପରେ ଯେଉଁ ଜିଲ୍ଲା ପରିଷଦରେ ପ୍ରାର୍ଥୀ ଯେ ଅଛନ୍ତି ସେ ମା ମାନଙ୍କର ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଷୟରେ କିଛି ଇଏ କରିକିନି ସେ ଭୋଟ ଖଣ୍ଡକ ଦେବ ବୋଲି ସେ କହିଲେ ଆପଣଙ୍କ ନାଁ ଆମ ମୁଣ୍ଡ ଖାଇ ସାରିଲେଣି ଦୁଇ ଘଣ୍ଟା ହେଲା ଆପଣଙ୍କ ନାଁ ମୋ ନାଁ ରଶ୍ମିତା ସେଠୀ ଆପଣ କ'ଣ ଅଛନ୍ତି ସିଆର୍ପି ଅଛି ଆପଣଙ୍କୁ କିଏ ଏଠି ଡାକିଥିଲା ଏମ୍ବିକା ଦିଦି କହିଥିଲେ ଆମ ମଞ୍ଚ ହିସାବରେ ଆମେ ଡକେଇକିନି ମିଟିଂ କରିଥାନ୍ତୁ ଆଜ୍ଞା ତାହେଲେ ହଁ ଆମକୁ କାହିଁ ବାଧ୍ୟ ପ୍ରେସର କରୁଛ ଆମ କାମ ପାଇଁ ଡାକିଥିଲୁ ସେମାନେ କାହିଁକି ଆସି କିଏ କଲେ ସେ ଯଦି ବା ଆସିଲେ ବସିଥାନ୍ତେ ଶୁଣିଥାନ୍ତେ କ'ଣ ହଉଛି ତାପରେ ଷ୍ଟେପ୍ ନେଇଥାନ୍ତେ ହଁ ଆମେ ନିରୀହ ସ୍ତ୍ରୀ ଲୋକ ବୋଲି ଆମକୁ ଏତେ ହେତବୁଳ ହଳ ବୁଲେଇ ଚାଲିଛନ୍ତି ଗ୍ରୁପ୍ ମିଟିଂ ପାଇଁ ହଁ ଯଦି ଡକେଇଥିଲେ ହିସାବରେ ଆମେ ଡକେଇଥିଲୁ ଏଠି ଯେତେବେଳେ ଦଳୀୟ ପ୍ରଚାର କରାଗଲା ଆପଣ ବିରୋଧ କଲେଣି ସିଆର୍ପି ହିସାବରେ ଆମେ ତ ଚିହ୍ନିନୁ ଦଳୀୟ କିଏ ବିଜେଡି ସରକାରକୁ ତ ସବୁ ଏସ୍ଏଜି ମାନେ କହୁଛନ୍ତି ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ ସେ ସେଇ କଥା କହିଲେ ଆମେ ତାଳିଟେ ମାରିଲୁ ଆଉ ଆମର କ'ଣ ଯାଇଛି ଯେ ଆମର ମିଶନ ଶକ୍ତି ଗ୍ରୁପକୁ ଡାକିଥିଲେ କୌଣସି ସରକାରୀ କର୍ମଚାରୀ ଏମ୍ଡିକେର ଏସ୍ଏଚ୍ଏଜି ଗ୍ରୁପକୁ କିଛି ସରକାରୀ କାମ ପ୍ରଲୋଭନ ଦେଖାଇ ଡାକିଥିଲେ କିନ୍ତୁ ଏଠି ଦେଖିଲା ବେଳକୁ ଆମର ଗ୍ରୁପର କୌଣସି ଆଲୋଚନା ନହୋଇ ଦଳୀୟ ବିଜେଡି ଲୋକମାନେ ଡାକି ଏଠି ଲୋକକୁ ମିଶନ ଶକ୍ତିକି ନିଜ ବାଟରେ ବ୍ୟବହାର କରିବା ପାଇଁ ସିଏ ଚେଷ୍ଟା କରୁଥିଲେ କିନ୍ତୁ ସେଥିରେ ବିଫଳ ହୋଇ ନିଜେ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ସେ ଲୋକମାନଙ୍କ ଉତ୍ତ୍ୟକ୍ତ ଭାଷାରେ ମଧ୍ୟ ଆମର ନ୍ୟୁଜ୍ ବହୁତ ଖରାପ ବ୍ୟବହାର କରିଛନ୍ତି ଏବଂ ଲୋକଙ୍କ ସମର୍ଥନ ଲୋଡ଼ିବାକୁ ଚେଷ୍ଟା କଲେ ବି ମଧ୍ୟ ବିଫଳ ସେଥିରେ ହୋଇଛନ୍ତି।